ଜୁହାର, କୋଶଲ ଖବରରେ ସ୍ୱାଗତ। ୱାର୍ଲ୍ଡ ଫଟୋଗ୍ରାଫି ଡେରେ ବରଗଡ଼ରେ ବାପା ଆଡ଼ୁ ୱାର୍ଲ୍ଡ ଫଟୋଗ୍ରାଫି ଡେ ପାଳନ କରାଗଲା। ବରଗଡ଼ ଆର୍ ଅତାବିରାର ଏକ୍ଟିଭ୍ ଫଟୋଗ୍ରାଫରମାନେ ମିଳିତ ଭାବେ ବରଗଡ଼ ସହରରେ ରେଲି କରିକରି ଫଟୋଗ୍ରାଫି ଡେ ପାଳନ କଲେ। ୱାର୍ଲ୍ଡ ଫଟୋଗ୍ରାଫି ଡେରେ ବରଗଡ଼ ଏକ୍ଟିଭ୍ ଫଟୋଗ୍ରାଫର ଆସୋସିଏସନ୍ ବାପାର ସଭାପତି ତନ୍ମୟ ପତିଙ୍କ ନେତୃତ୍ୱରେ ବରଗଡ଼ରେ ୱାର୍ଲ୍ଡ ଫଟୋଗ୍ରାଫି ଡେ ପାଳନ ହୋଇଯାଇଛି। ବରଗଡ଼ ଫଟୋଗ୍ରାଫର ଆସୋସିଏସନ୍ ଆର୍ ଅତାବିରା ସଂଘର ସଭ୍ୟମାନେ ବରଗଡ଼ ସହରର ଜଜ୍ ହାଇସ୍କୁଲ ପଡ଼ିଆରେ ଏକଜୁଟ ହୋଇଥିଲେ ଆର୍ ସମସ୍ତେ ମିଶିକରି ଶୋଭାଯାତ୍ରାରେ ବରଗଡ଼ ସହରର ପରିକ୍ରମା କରିଥିଲେ। ସଠିକ୍ ଖବର ପାଇବା ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ବଟନ୍ ଦବାଉନ୍ ଆର୍ ଲାଇକ୍ ଆର୍ ସେୟାର୍ କରବାର୍ ନାଇଁ ଭୁଲ।